ଅଭିଯୋଗ। ନିଯୁକ୍ତି ପ୍ରକ୍ରିୟାରେ ବେଆଇନ ପଦ୍ଧତି ପ୍ରଣୟନକୁ ବିରୋଧ। ରାସ୍ତା ଉପରେ ଜୋତା ପଲିସ କରି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଅନ୍ଧାରରେ ଡିଗ୍ରୀ ଧରି ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନିଯୁକ୍ତି ପ୍ରକ୍ରିୟାରେ ବେଆଇନ ପଦ୍ଧତି ପ୍ରଣୟନ କରି ଛାତ୍ରଛାତ୍ରୀଙ୍କ ସହ ଧୋକା କରୁଛି ରାଜ୍ୟ ଜଳସମ୍ପଦ ବିଭାଗ। ଓପିଏସ୍ସି ବଦଳରେ ଗେଟ୍ ଜରିଆରେ ନିଯୁକ୍ତି ପ୍ରକ୍ରିୟା ହେଉଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଶାୟୀ। ଏସବୁକୁ ବିରୋଧ କରି ରାଜରାସ୍ତାରେ ଗର୍ଜିଛନ୍ତି ଶହ ଶହ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଡିଗ୍ରୀଧାରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଜୋତା ପଲିସ କରି ପ୍ରତିଭା ଜଣାଇବା ସହ ନିଯୁକ୍ତି ପ୍ରକ୍ରିୟା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। 2019ରେ ୱାଟର ରିସୋର୍ସମେଣ୍ଟ ଡିପାର୍ଟମେଣ୍ଟ ବାଲା ଯୋଉ ମାନେ ଆମେ ସବୁ ପାଖାପାଖି 20,000 ପିଲା ଆପ୍ଲିକେବୁଲ ହଉଥିଲେ ଯୋଉ ଦେବା ପାଇଁ ଏକ୍ଜାମ, ବାକି ଯଦି ସିଏ ଗେଟ୍ ଥ୍ରୋରେ କରୁଛି ତାହେଲେ 500 ବି ଆପ୍ଲିକେବୁଲ ହେବେ କି ନାହିଁ ଡାଉଟ ଲାଗୁଛି। ତାହେଲେ କ'ଣ କରିବୁ ଆମ ସରକାର? ଆମେ ଯୋଉଟା ହଉଥିଲା ଓପିଏସ୍ସି ଥ୍ରୋରେ ଆମେ ଚାହୁଁଛୁ ସିଏ ଭାଇବା କରୁ ଆଉ ଆମକୁ ଚୟନ କରୁ, ଆମେ ସିଏ କାହିଁକି ଡରୁଛି ଆମ ଓପିଏସ୍ସି ଥ୍ରୋରେ ନ କରିବା ପାଇଁ? ଓପିଏସ୍ସି ଥ୍ରୋରେ ଯଦି ଆପଣ ଓପିଏସ୍ସି ଓଏସ୍ଏସ୍ସି ଥ୍ରୋରେ ଆପଣ ଯଦି ସବୁ ଏଣ୍ଟାର ସବୁ ଏକ୍ଜାମ କରଉଛନ୍ତି, କେବଳ ଆମ ଏକ୍ଜାମଟା କାହିଁକି ଏଇଭଳିଆ? ଆମେ ତ କହୁଛୁ, ଆମେ ତ କହୁନା ମୁଁ ମାଗଣା ଚାକିରି ଦେଇଦିଅ, ଆପଣ ତ ମାଗଣା ଚାକିରି କାହାକୁ ଦେଇଦେବା ପାଇଁ ବସିଛନ୍ତି। ଆମେ କହୁଛୁ ଆମର ଏକ୍ଜାମ କରାନ୍ତୁ, ଭାଇବା କରାନ୍ତୁ, ଆମକୁ ନିଅନ୍ତୁ, ଆମର ସିମ୍ପଲ ଜିନିଷ ଏତିକି। ଆପଣ କହିବେ ନା, ନୋଟିଫିକେସନ ବାହାରିବା ପୂର୍ବରୁ ଆପଣ କହିବେ ପୂର୍ବର 3 ବର୍ଷର କୁଆଡ଼ୁ ଗେଟ୍ ସ୍କୋର କାର୍ଡ ଧରିକି ଆସ, ତାପରେ ତମକୁ ଆଲାଉ କରିବେ। ଆମେ କେମିତି ଜାଣିବୁ କେଉଁ ବର୍ଷରେ ଆପଣ ନେବେ ବୋଲିକି? ଜଳସମ୍ପଦ ବିଭାଗ ପକ୍ଷରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ପାଇଁ ସଂଶୋଧିତ ବିଜ୍ଞପ୍ତି ଜରିଆରେ ଏହି ନିୟମ ପ୍ରଣୟନ କରାଯାଇଛି। ଏହି ପ୍ରକ୍ରିୟାରେ ଓପିଏସ୍ସି ବଦଳରେ ଗେଟ୍ ପରୀକ୍ଷାର ପୂର୍ବ 3 ବର୍ଷର ପରୀକ୍ଷା ଫଳକୁ ମାପଦଣ୍ଡ ଭାବେ ବିବେଚନା କରିବ ବୋଲି ଉଲ୍ଲେଖ ରହିଛି, ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଆଶା ଆଶଙ୍କାରେ ଶତାଧିକ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗ ସଚିବଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳିଲାନି, ଫଳରେ ବାଧ୍ୟ ହୋଇ ଆଜି ପ୍ରତିବାଦ କରିଛନ୍ତି। ଆମେ ତ ଆଗାମୀ ଦିନରେ ଆମେ ସିଏମ୍ଙ୍କୁ ମାନେ ରିକ୍ୱେଷ୍ଟ କରି ମାନେ କରୁଛୁ କି ଆମର ଏ ଦାବିଟାକୁ ଫୁଲଫିଲ୍ କରନ୍ତୁ ବୋଲି। ଆଉ ଆଉ କିଛି ତ ଉପାୟ ନାହିଁ, ନହେଲେ ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆମେ ଏମିତି ରାଜରାସ୍ତାରେ ବସିବୁ, ଏ ଜୋତା ପୋଲିସ କରିବୁ ଆଉ କ'ଣ? ଆମର ଆମର ହେଉଛି ଆମର ଗେଟ୍ଟାକୁ ଉଚ୍ଛେଦ କରିକି ଆମର ଓପିଏସ୍ସି ଯେମିତି ଆଗ ଭଳିଆ ଓପିଏସ୍ସି ମାନେ ଯେମିତି କଣ୍ଡକ୍ଟ କରୁଥିଲା ଏକ୍ଜାମ, ଆମର ସେଇଭଳିଆ କଣ୍ଡକ୍ଟ କରାଯାଉ ବୋଲି ଆମର ଏଇଟା ଦାବି। ଚୟନ ପ୍ରକ୍ରିୟା ପଦ୍ଧତି ବଦଳାଇବା ସାଙ୍ଗକୁ ଶହ ଶହ ବେକାରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ କେବେ ଦୃଷ୍ଟି ଦେବେ ରାଜ୍ୟ ସରକାର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।